ଟି ଟ୍ୱେଣ୍ଟିରେ ସୂର୍ଯ୍ୟ କୁମାର ଶ୍ରେଷ୍ଠ ନା ମହମ୍ମଦ ରିଜୱାନ୍ ଏହି ଦୁଇ ପ୍ଲେୟାରଙ୍କ ମଧ୍ୟରେ କିଏ ସବୁଠାରୁ ଅଧିକ ମାରାତ୍ମକ ତାକୁ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଆଲୋଚନା ଏବଂ ପ୍ରତ୍ୟାଲୋଚନା ଚାଲିଛି କିନ୍ତୁ ଏହି ସମୟରେ ପାକିସ୍ତାନର ଭେଟରନ୍ କ୍ରିକେଟ୍ ପ୍ଲେୟାର ସହିଦ ଆଫ୍ରିଦ୍ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ସେ କୌଣସି ନା କୌଣସି କାରଣ ଯୋଗୁଁ ସୂର୍ଯ୍ୟ କୁମାର ୟାଦବଙ୍କ ଉପରେ ଟିକିଏ ଅଧିକ ଇମ୍ପ୍ରେସ୍ ହୋଇଯାଇଛନ୍ତି ପାକିସ୍ତାନର ଏକ ଟିଭି ଚ୍ୟାନେଲ୍ରେ ଚାଲିଥିବା ଲାଇଭ୍ ଡିବେଟ୍ ସୋରେ ସେ ସୂର୍ଯ୍ୟ କୁମାରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ କହିଥିଲେ ସୂର୍ଯ୍ୟ କୁମାର ଯେଉଁ ଢଙ୍ଗରେ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି ଏବଂ ସ୍ପେଶାଲି ଜିମ୍ବାଓ ବିପକ୍ଷରେ ଯେଉଁ ପାଳି ଖେଳିଲେ ତାହା ତାଙ୍କୁ ନିଜ ଶ୍ରେଷ୍ଠତାର ପ୍ରଦର୍ଶନ କରୁଛି ଏବଂ ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ସାଙ୍ଗକୁ ପ୍ରତିଟି ସଟ୍ ଥରେ ଅନ୍ୟ ଦେଶକୁ ଭାବିବାକୁ ନିଶ୍ଚିନ୍ତ ବାଧ୍ୟ କରିବ ସେହିପରି ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେଓ ମଧ୍ୟ ସୂର୍ଯ୍ୟ କୁମାରଙ୍କୁ ପ୍ରଶଂସା କରିଛନ୍ତି ସେ କହିଛନ୍ତି ସୂର୍ଯ୍ୟ କୁମାରଙ୍କ ବିନା ଭାରତୀୟ ଦଳ ଏକ ବଡ଼ ସ୍କୋର୍ କରିବା ଅସମ୍ଭବ ପରି ମନେ ହେଉଛି ଆଗାମୀ ଦିନରେ ସେ ହିଁ ଭାରତୀୟ ଦଳକୁ ପୁଣି ଥରେ ବିଶ୍ୱ ଚାମ୍ପିୟନ୍ କରାଇପାରନ୍ତି ପୂର୍ବରୁ ମହମ୍ମଦ ରିଜୱାନ୍ ଟି ଟ୍ୱେଣ୍ଟିରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଥିବାବେଳେ ଗତ କିଛି ଦିନ ମଧ୍ୟରେ ସୂର୍ଯ୍ୟ କୁମାର ତାଙ୍କୁ ଟପି ଏବେ ବିଶ୍ୱର ଶ୍ରେଷ୍ଠ ଟି ଟ୍ୱେଣ୍ଟି ପ୍ଲେୟାର ନାମକୁ ନିଜ ନାଁରେ କରି ନେଇଛନ୍ତି